ଯାହା ପଚାରିଲେ କହିଲି, ଆପଣ ପରେ ଜାଣିବେ ସବୁ। ଆମେ ନିର୍ଦ୍ଦୋଷ, ଯାହା ପଚାରିଲେ ସାର୍ ମୁଁ କହିଛି ପରେ। ଆମର ନାଇଁ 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 ମୋତେ ନାଇଁ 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 ନେବର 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 ନାଇଁ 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 କିଛି ଏସବୁ ଆପଣ ଆପଣ ମାନେ ଯାହା ଯାହା ପଚାରିଲେ ଯାହା କିଛି ନାହିଁ। ନାଇଁ ନାଇଁ ଜେରା ମାନେ ଆରେ ଲେଖାଲେଖି ଲେଖାଲେଖି ଆରେ ଲେଖାଲେଖି କରିବେ ନାଇଁ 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 ମୋର ନାଇଁ ନାଇଁ କିଛି ନାହିଁ ନଥିଙ୍ଗ କିଛି ମୁଁ ଜିଣିନି ତାକୁ କିଛି ନାହିଁ। ନାଇଁ ନାଇଁ ଜେରା ମାନେ ଆରେ ଲେଖାଲେଖି ଲେଖାଲେଖି ଆରେ ଲେଖାଲେଖି କରିବେ ନାଇଁ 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 ମୋର ନାଇଁ ନାଇଁ କିଛି ନାହିଁ ନଥିଙ୍ଗ କିଛି ମୁଁ ଜିଣିନି ତାକୁ। ରାଶିରତ୍ନ ଗ୍ରାହକଙ୍କ ପାଇଁ ଏକମାତ୍ର ନିର୍ଭରଯୋଗ୍ୟ ସୋରୁମ୍ ଅଲି ଜେମ୍ସ। ଏଠାରେ ବିଭିନ୍ନ ରୁଦ୍ରାକ୍ଷ ଓ ନବଗ୍ରହ ଯନ୍ତ୍ର, ସମସ୍ତ ପ୍ରକାରର ସ୍ୱୀକୃତିପ୍ରାପ୍ତ ରାଶିରତ୍ନ ଷ୍ଟୋନ୍ ଏବଂ ଜ୍ୟୋତିଷ ପରାମର୍ଶ ପାଇଁ ଯୋଗାଯୋଗ କରନ୍ତୁ ଅଲି ଜେମ୍ସ ନିୟର ସାହୁଜି ଜୁଏଲର୍ସ ଇନ୍ ଫ୍ରଣ୍ଟ ଅଫ୍ ଗୌରୀଶଙ୍କର ପାର୍କ, ଚୌଧୁରୀ ବଜାର, କଟକ। ଫୋନ୍ ନମ୍ବର 9861251906।